Hi, myself Kadambini Sahu. Welcome to science and electrical engineering. ଆମେ ମାଣିପୁରା ଗ୍ରାମର ଗୋଟେ ବଗିଚାର କୁନି କୁନି ଫୁଲ ଗୁଡ଼ିକ ଅଟୁ। ଆମେ ସମସ୍ତେ ମିଶିକି ଏକ କାର୍ଯ୍ୟକ୍ରମ, ଏକ ସଙ୍ଗୀତର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆପଣ ଯଦି ଏଇ ସଙ୍ଗୀତଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, ନମସ୍କାର। ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ଦୁଃଖୀ ଧନ ନୀଳମଣିରେ କବିତାଟି ଗଣକବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ। ଏହି କବିତାରେ ମା ଯଶୋଦାଙ୍କର ଦୁଃଖ, ପୁତ୍ରକୁ ପ୍ରତି ଥିବା ସ୍ନେହ ମମତାକୁ ପ୍ରକାଶ କରାଯାଇଛି। କଂସପୁରୀର ରାଜା କଂସ, ମଥୁରାପୁରର ରାଜା କଂସ ପଠେଇଛନ୍ତି ଦୂତଙ୍କୁ ଶ୍ରୀକୃଷ୍ଣଙ୍କୁ ନେଇଯିବା ପାଇଁ। ଶ୍ରୀକୃଷ୍ଣଙ୍କ ବିରହରେ, ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ମାଆର ମନ କିଭଳି ବ୍ୟାକୁଳିତ ହୋଇ ଉଠିଛି, ବ୍ୟସ୍ତ ଜର୍ଜରିତ ହୋଇ ଉଠିଛି, ସେଇ କଥାକୁ ସେ ଗୀତରେ ପ୍ରକାଶ କରିଛନ୍ତି। ମା ବ୍ୟସ୍ତ ହୋଇ କହୁଛନ୍ତି, ହେ କୃଷ୍ଣ। କୃଷ୍ଣଙ୍କୁ ସେ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି, କାରଣ ଗୋଟେ ଦୁଃଖୀ ପାଖରେ ଧନ ଯେମିତି ତା ପାଇଁ ଅମୂଲ୍ୟ, ମା ଯଶୋଦା ପାଖରେ ଶ୍ରୀକୃଷ୍ଣ ତାଙ୍କ ପାଇଁ ଅମୂଲ୍ୟ ରତ୍ନ ହୋଇଛନ୍ତି। ତାଙ୍କ ବିନା ସେ କିଭଳି ରହିବେ, ସେଇ କଥା ଭାବି ସେ ବ୍ୟସ୍ତ ବିକଳ ହୋଇ ଉଠିଛନ୍ତି। ତାଙ୍କ ପ୍ରାଣ କାନ୍ଦି ଉଠିଛି, ଅବ୍ୟକ୍ତ ବେଦନାରେ ଜର୍ଜରିତ ହୋଇ ଉଠିଛି। ସେ କହିଛନ୍ତି, ତୁ ଯଦି ପଳେଇ ଯିବୁ ମୋତେ ମା ବୋଲି କିଏ ଡାକିବ? ଏ ବୃଦ୍ଧା ବୟସରେ ମୋତେ ଆଉ ମା ବୋଲି କିଏ ଡାକିବ? ସନ୍ତାନର ସ୍ନେହକୁ ସେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛନ୍ତି। ଯେତେବେଳେ କୋଳି ବିକା ଆସିବ, କିଏ ଆଉ ତାଙ୍କୁ ଡାକିବ ମୋତେ କୋଳି କିଣିଦେ ବୋଲି? ଯେତେବେଳେ ସମସ୍ତେ ଗାଈ ନେଇ ଫେରି ଆସିବେ ସନ୍ଧ୍ୟାରେ, ସଞ୍ଜ ହେଇ ଆସୁଥିବ, ସମସ୍ତେ ଗାଈ ନେଇ ଘରକୁ ଫେରି ଆସୁଥିବେ, କିଏ କାହା ପାଇଁ ଆଉ ଜଗି ବସିବେ ସେ କାହା ତାଙ୍କ ପୁଅ ଆସିବ ଗୋରୁ ଘେନିକିରା ବୋଲି? ସେଇ କଥା ଭାବି ତାଙ୍କ ମନ ଦୁଃଖରେ ଆନ୍ଦୋଳିତ ହୋଇ ଉଠିଛି। ଏହି ସମୟରେ ତାଙ୍କର ଆହୁରି ମନ ପଡ଼ିଯାଉଛି, ଯେତେବେଳେ ପିଲାଙ୍କ ସାଙ୍ଗରେ କୃଷ୍ଣ ଖେଳି ଧୂଳି ଧୂଳି ଧୂସରିତ ହେଇ ଘରକୁ ଫେରି ଆସୁଥିବେ, ମାଆର କାନି ନେଇକିନା ଧୂଳି ଝାଡ଼ି ହେଇଯାଉଥିବେ, ମାଆର ପଣତରେ ଦୋଳି ଖେଳୁଥିବେ। ସବୁ କଥା ଗୋଟି ଗୋଟି ହୋଇ ତାଙ୍କ ଆଖି ଆଗରେ ନାଚି ଉଠିଛି। ଆହୁରି ମଧ୍ୟ ସେ ଭାବିଛନ୍ତି, ଯେତେବେଳେ ସେ ଦହି ମୁହିଁବେ, କିଏ ଆଉ ଯାଇ ତାଙ୍କ ପାଖରେ ଅଝଟ କରି ଲହୁଣୀ ଖାଇବ ବୋଲି ମାଗିବ? କିଏ ଅଳି କରିବ? କିଏ ଆଉ ତାଙ୍କ ଦହି ଖୁଆକୁ ଧରି ବସିବ, ଦହି ମୁହାଇଁ ଦେବନି ତାଙ୍କୁ? ସବୁ କଥା ଭାବି କାନ୍ଦି ଉଠିଛି ତାଙ୍କର ପ୍ରାଣ। ଯେବେ ବିକା ଆସିବ କଳି, କାନ୍ଦି କିଏ କରିବଳି, ଚଳି ହେଉଥିଲେ ଧୂଳି ବଳି ହୋଇ ଦୋଳିକେ ଖେଳିବ କାନି ପଣତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଦହି ମୁଆଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଇ ଦୁହିଁବାକୁ ଶିଖା ଛନ୍ଦ ଘେନି କେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳିକେ ମତେ, ଦୁଃଖୀ ଧନ ନୀଳମଣିରେ। ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାର ଇଏ ଏକ ପରିଚାୟକ ରୂପର ଏକ ଛୋଟ କଥାଟିଏ। ମା ଯଶୋଦା ବ୍ୟସ୍ତ ହୋଇପଡ଼ିଛନ୍ତି। ତାଙ୍କ ଏତେ କୁନି ପୁଅଟି, ଛୋଟ ପୁଅଟି ତାଙ୍କୁ ଛାଡ଼ିକିନା ଆଜି ମଧୁପୁର ମଥୁରାକୁ ଯିବ ଧନୁଯାତ୍ରା ଦେଖିବାକୁ। ସେ ଛୁଆଟିକି ଛାଡ଼ି କିଭଳି ଏକାଟିଆ ରହିପାରିବେ, ଯାହାର ମୁଖ ନ ଦେଖିଲେ ତାଙ୍କୁ ଅନ୍ନ ପାଣି କିଛି ରୁଚେ ନାହିଁ? ପୁଅ ଗୋରୁ ନେଇ ଫେରିବାର ବେଳ ଡେରି ହୋଇଗଲେ ତାଙ୍କ ମନରେ ଆଶଙ୍କା, ଉଦ୍ବେଗ ଉଦ୍ବେଳିତ ହୋଇ ଉଠେ, ବ୍ୟସ୍ତ ହୋଇପଡ଼ନ୍ତି। ଗାଁରେ ବଣରେ କିଛି ଅସୁବିଧା ଘଟିଲା କି? ଆଜି ଯେତେବେଳେ ପୁଅ ନଥିବ, ସେ କାହା ପାଇଁ ଅନେଇବେ? ଅନ୍ୟମାନେ ଯେତେବେଳେ ଗୋରୁ ନେଇ ଫେରି ଆସୁଥିବେ, ଯେତେବେଳେ ଦହି ମୁହାଁ ହେବ, କିଏ ତାଙ୍କୁ ଯାଇକିନା ଅଳି କରିବ ଲବଣୀ ଖାଇବା ବୋଲି, ଲହୁଣୀ ଖାଇବ ବୋଲି? କିଏ ସେ ଆଉ ଲହୁଣୀ ଆଣିଲା ବେଳେ ତାଙ୍କୁ ବାଧା ଦେବ? କିଏ ଦହି ମୁହାଁରେ ତାଙ୍କୁ ବାଧା ଦେବ? ଆଉ କାହାକୁ ସେ ଶୋଇ ପକାଇ ଆଉ ଦହି ମୁହେଁଇବେ? ସବୁ କଥା ଗୋଟି ଗୋଟିକୁ ଆଜି ତାଙ୍କ ମନରେ ଉଙ୍କି ମାରୁଛି। ବ୍ୟସ୍ତ ହେଇ ପଡ଼ୁଛନ୍ତି, ବିକଳ ହେଇ ପଡ଼ୁଛନ୍ତି। ଯେତେବେଳେ ସେ ଗାଈ ଦୁଇଁବାକୁ ଯିବେ, କିଏ ଖୁସି ହେଇକିନା ଆନନ୍ଦରେ ନାଚି ନାଚି ଶିକା ଛନ୍ଦ ନେଇକିନା ତାଙ୍କ ସାଙ୍ଗରେ ଧାଇଁବ? ଯେତେବେଳେ ପିଲାମାନଙ୍କ ସହିତ କଳି ହେବ ଦାଣ୍ଡରେ, କିଏ ତାଙ୍କ ପାଖକୁ ଧାଇଁ ଆସି କଇଁ କଇଁ ହୋଇ ମା ମା ବୋଲି ଡାକିବ? ଯେତେବେଳେ ପିଲାମାନେ ଗାଈ ନେଇ ଫେରି ଆସିବେ, କୃଷ୍ଣ ସେଇ ବଣରେ ପିଲାଙ୍କ ସହିତ ଗାଈଙ୍କ ସହିତ ଫେରି ଆସୁଥିବେ। ଯେତେବେଳେ ମଧୁପୁରକୁ ଚାଲିଯିବେ, ଯେତେବେଳେ ମଥୁରାକୁ ଚାଲିଯିବେ, ସବୁ ଘଟଣା ତାଙ୍କର ଗୋଟି ଗୋଟି ହୋଇ ଏବେ ଯାହା ମନେ ପଡ଼ୁଛି, ସେତେବେଳେ ଆହୁରି ମନେ ପଡ଼ିବ। ଏବେ ତ ସେ ଦେଖିପାରୁଛନ୍ତି। ପଳେଇ ଯିବେ ମଧୁପୁରୀକି, ପଳେଇ ଯିବେ। ଗାଁରେ ସବୁ ପିଲା ତାଙ୍କ ଗୋରୁ ଧରି ଚରେଇବାକୁ ଯିବେ ବଣକୁ। ସେ ବଣରେ ସମସ୍ତେ ଥିବେ ଗାଈ ପାଖରେ, ଆଉ ତାଙ୍କ ପୁଅ କୃଷ୍ଣ ନଥିବ। ସେତେବେଳେ ତାଙ୍କ ମନ କେତେ ବ୍ୟାକୁଳ ହେବ। ଏଇ କଥା ଗୋଟିଏ ଛୋଟିଆ ଛୋଟିଆ କଥା, ପିଲାମାନଙ୍କର ଛୋଟ ଛୋଟ କଥା ମା ପାଇଁ ବହୁତ ବଡ଼ କଥାଟି ହୋଇଥାଏ। ଆଉ ଛୋଟିଆ ଛୋଟିଆ ଜିନିଷ ମା ହୃଦୟରେ ସବୁଦିନ ପାଇଁ ସ୍ମୃତି ହୋଇ ରହିଯାଏ। ସେଇ କଥା ଭାବି ଭାବି ସେ କାନ୍ଦି ଉଠିଛନ୍ତି, କଇଁ କଇଁ ହୋଇ କାନ୍ଦିଛନ୍ତି, ବ୍ୟସ୍ତ ହୋଇପଡ଼ିଛନ୍ତି। କେମିତି ଏଇ କଥା ବୈଷ୍ଣବ ପାଣି ତାଙ୍କ କବିତାରେ ପ୍ରକାଶ କରିଛନ୍ତି। ହୃଦୟର ହୃଦୟସ୍ପର୍ଶୀ ବାଣୀକୁ କବିତା ଆକାରରେ ପ୍ରକାଶ କରିଛନ୍ତି। କହିଛନ୍ତି, ଏ ଜୀବନ ତ ନିଶ୍ଚୟ ଯିବ, ଏ ଜୀବନ। ଏ ଭକ୍ତି ଭାବ ତାଙ୍କର ଫୁଟି ଉଠିଛି ଯେ ଏ ଜୀବନ ସଂସାରକୁ ଆସିଛି ମାନେ ଯିବ, କିନ୍ତୁ କୃଷ୍ଣଙ୍କ ବିନା ମା ଯେପରି ନ ରହିପାରେ, ଆମେ ଜୀବମାନେ କେମିତି ରହିବୁ? ଏହି କଥା ପ୍ରକାଶ କରି ସେ ଗୋଟେ ମାଆର ଭଲ ପାଇବା ପୁଅ ପ୍ରତି ପ୍ରକାଶ କରିଛନ୍ତି, ବ୍ୟକ୍ତ କରିଛନ୍ତି। ମା ହୃଦୟର କରୁଣ କାହାଣୀ ବର୍ଣ୍ଣନା କରିଛନ୍ତି। ମା ପୁଅକୁ ତାର ଗଳାର ମାଳି, ସ୍ତ୍ରୀ ଲୋକମାନେ ବେକରେ ମାଳି ପିନ୍ଧନ୍ତି, ମାଳି ନ ପିନ୍ଧିଲେ ରହିପାରନ୍ତିନି, ସେଇଭଳି ପୁଅକୁ ଗଳାର ମାଳି ସହିତ ତୁଳନା କରିଛନ୍ତି। ମାଳି ବିନା କ'ଣ ଜଣେ ରହିପାରିବ? ପୁଅ ବିନା ଗୋଟେ ମା କ'ଣ ରହିପାରିବ? ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ସେତିକି ରଖିଦିଅ, ସେତିକି ରଖି।